ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆଉ କିଛି ନୂଆ ଗ୍ୟାଜେଟ୍ ବିଷୟରେ କହିବି ଯାହାକି ଆପଣଙ୍କ ଡେଲି ଲାଇଫକୁ ଆହୁରି ଇଜି କରିଦେବ। ତାହେଲେ ଡେରି ନ କରି ଚାଲନ୍ତୁ ଜାଣିବା ସେ ବିଷୟରେ। କଲର୍ ପରଫେକ୍ଟ। ଆମେ ତ ସମସ୍ତେ ନିଜ ଡ୍ରେସ୍କୁ ସଫା କରି ଆଇରନ୍ କରିକି ରଖିଥାଉ ଏବଂ କୁଆଡ଼େ ଗଲେ ଆଇରନ୍ ଡ୍ରେସ୍ ନେଇକି ଯାଉ, କିନ୍ତୁ ବେଳେବେଳେ ଏହି ଡ୍ରେସ୍ ଆଇରନ୍ ଖରାପ ହୋଇଯାଏ। ସେଥିପାଇଁ ଏସବୁ ସମସ୍ୟାକୁ ଦୂର କରିଛି କଲର୍ ପରଫେକ୍ଟ। ଏଥିରେ ଆପଣ ନିଜ ଡ୍ରେସ୍କୁ ସବୁବେଳେ ଆଇରନ୍ କରିପାରିବେ ଏବଂ ଏହା ବହୁତ କମ୍ ଇଲେକ୍ଟ୍ରିକ୍ କନ୍ଜ୍ୟୁମ୍ କରେ, ଯେଉଁଥିରେ କି ବିଭିନ୍ନ ପ୍ରକାରର ମୋଡ଼ ସେଟଅପ୍ ଅଛି, ଯାହାଫଳରେ କି ଆପଣ ଏଥିରେ ସବୁ ପ୍ରକାରର ଡ୍ରେସ୍କୁ ଆଇରନ୍ କରିପାରିବେ। ଏହାର ୱେଟ୍ ମଧ୍ୟ ବହୁତ କମ୍। ଏହା ବେସିକାଲି ଟ୍ରାଭେଲର୍ସଙ୍କ ପାଇଁ ତିଆରି କରାହେଇଛି, ଯାହାକୁ କି ଆପଣ ନେଇକି ସବୁଆଡ଼େ ଯାଇପାରିବେ ଏବଂ ସବୁଆଡ଼େ ନିଜ ଡ୍ରେସ୍କୁ ଅତି ସହଜ ଭାବେ ଏବଂ କମ୍ ସମୟରେ ଆଇରନ୍ କରି ପିନ୍ଧିପାରିବେ। ଭୋର୍ମଣ୍ଟ ବଞ୍ଚ। ଆମେ ସମସ୍ତେ ବର୍ଷା ଦିନେ ସାଇକେଲ କିମ୍ବା ବାଇକ୍ରେ ଗଲାବେଳେ ଓଦା ହେଇଯାଉ। ବର୍ଷାରୁ ରକ୍ଷା ପାଇବା ପାଇଁ ଆସିଯାଇଛି ଭୋର୍ମଣ୍ଟ ବଞ୍ଚ। ଏହା ଏପରି ତିଆରି ହୋଇଛି ଯାହାକୁ ଆପଣ ପିନ୍ଧି ସାଇକେଲ କିମ୍ବା ବାଇକ୍ ଚଲାଇଲେ ଆପଣ ଜମା ବି ଓଦା ହେବେ ନାହିଁ, ଆଉ ଏହା ସୁନ୍ଦର ଭାବେ ୱାଟର୍ ପ୍ରୁଫ୍ ମଧ୍ୟ। ଏହାର ଡିଜାଇନିଂ ମଧ୍ୟ ଏପରି ହୋଇଛି ଯାହାକି ଦେଖିବାକୁ ମଧ୍ୟ ବହୁତ ସୁନ୍ଦର। ଆହୁରି ମଧ୍ୟ ଫ୍ରେଣ୍ଡସ୍, ଏହା ଏକ ଛୋଟ ବ୍ୟାଗ୍ରେ ଫୋଲ୍ଡ ହୋଇକି ଥାଏ, ଏହାକୁ ଆପଣ ବହୁତ କମ୍ ସମୟରେ ଖୋଲି ପିନ୍ଧିପାରିବେ ଏବଂ ତାପରେ ଆପଣ ନିଜର ବାଇକ୍ କିମ୍ବା ସାଇକେଲକୁ ଆରାମସେ ଚଲେଇକି ଗଲେ ଆପଣ ଜମାରୁ ବି ଓଦା ହେବେ। ମେଗାମିକ୍ସ ଟୁଲ୍ କିଟ୍। କୌଣସି ଜିନିଷକୁ ରିପେୟାର କରିବା ପାଇଁ, ଯେପରିକି ଖୋଲିବା ପାଇଁ କିମ୍ବା ବନ୍ଦ କରିବା ପାଇଁ, ଆମେ ଅନେକ ପ୍ରକାରର ସ୍କ୍ରୁଡ୍ରାଇଭର୍ ବ୍ୟବହାର କରୁ। ଟୁଲ୍ କିଟ୍ ଏପରି ଏକ କିଟ୍ ଯେଉଁଥିରେ କି ଅନେକ ପ୍ରକାରର ସ୍କ୍ରୁଡ୍ରାଇଭର୍ ଅଛି, ଯାହାଫଳରେ କି ଆପଣ ଏଥିରେ ହିଁ ବହୁତ ପ୍ରକାରର ନଟ୍କୁ ଖୋଲିପାରିବେ ଏବଂ ବନ୍ଦ କରିପାରିବେ, ଯାହାଫଳରେ ଆପଣ ନିଜର ଅନେକ ଜିନିଷ ସହଜରେ ରିପେୟାର କରିପାରିବେ। ଆହୁରି ମଧ୍ୟ ଏଥିରେ ଗୋଟେ ଟର୍ଚ୍ଚ ଅଛି, ଏହି ଟର୍ଚ୍ଚ ମଧ୍ୟ ଆପଣଙ୍କର ବହୁତ ୟୁଜ୍ଫୁଲ୍ ହୋଇଥାଏ। ଏହି ଛୋଟ ଟୁଲ୍ କିଟ୍ରେ ଆପଣ 12 ପ୍ରକାରର ସ୍କ୍ରୁକୁ ଖୋଲିପାରିବେ। ଦେଖିଲେ ତ ଏହା କେତେ ସୁନ୍ଦର ହୋଇଛି।